ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଆଇଏଏସ୍ ଦେଓରଞ୍ଜନ ସିଂହ ହେଲେ ନୂଆ ଏସ୍ଆର୍ସି। ଦେଓରଞ୍ଜନଙ୍କୁ ମଧ୍ୟ ଓଷ୍ଟମାର ଏମ୍ଡି ଦାୟିତ୍ୱ ମିଳିଛି। ଆଇଏଏସ୍ ସତ୍ୟବ୍ରତ ସାହୁଙ୍କୁ ଏସ୍ସିଏସ୍ ଗୃହ ବିଭାଗ ଓ ସୁରେନ୍ଦ୍ର କୁମାରଙ୍କୁ ଏସ୍ସିଏସ୍ ଇସ୍ପାତ ଓ କୋଇଲା ବିଭାଗ ଦାୟିତ୍ୱ ମିଳିଛି। ସେପରି ହେମନ୍ତ ଶର୍ମା ହେଲେ ଶକ୍ତି ବିଭାଗର ପ୍ରମୁଖ ସଚିବ। ବିଷ୍ଣୁପଦ ସେଠୀ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ସଚିବ ନିଯୁକ୍ତି ହୋଇଛନ୍ତି। ଉଷା ପାଢ଼ୀ ହେଲେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ। ବିଶାଲ ଗଗନ ସରକାରଙ୍କ ପ୍ରମୁଖ ଆବାସିକ କମିଶନର। ନୂଆଦିଲ୍ଲୀ ସ୍କୁଲ ଓ ଗଣଶିକ୍ଷା ବିଭାଗର କମିଶନର ଓ ସଚିବ ହେଲେ ଶାଲିନୀ ପଣ୍ଡିତ। ଶାଲିନୀଙ୍କୁ ମିଶନ ଶକ୍ତି ବିଭାଗର କମିଶନର ଓ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।